ଧରି ମୁହଁ ପେଣ୍ଟ ଓହ୍ଲେଇକି ରଖିଦେଇକି ଧରି ପକେଇଛି ଧରି ପକେଇଛୁ ଆମ ପଛ ପଟ ପଡୁଛି ପଡୁଛି ଭାଇ ଏଇ ସେଇ ଯୋଉ ମାଲ ବୋଲି କହିକି ଦୌଡ଼ିକି ପଳେଇ ଆଇଲେ ସେଇ କବାଟ ପଡି ପିଟି ହେଇଗଲେ ମୋଟା ମୁଁ ସିଧା କରିପାରୁନି ମୁହଁରେ ହେଇଛି ହରିଓମ ହରିଓମ ମୋର ଭୁଲି ଯାଇଛି ମୋ ପେଣ୍ଟଟା ଦିଅ ମାନ୍ୟବର ମୁଁ ତମକୁ ବାରିମୂଳ ଆଶ୍ରମ ଆଡେ ଦେଖିଛି ନା କଣ ତମେ ସେଇ ତ ସାରଥୀ ବାବା ଆରେ ମୁଁ ସାରଥୀ ବାବା ଭକ୍ତ ନୁହଁ ସେ କଥା କଣ କି ଏ କେନ୍ଦ୍ରାପଡା ବାବା ବୋଲି ଗୋଟେ ନାଟକ ହଉଥିଲା ସେଇ ନାଟକରେ ମୁଁ ସାରଥୀ ବାବା ଭୂମିକାରେ ଅଭିନୟ କରୁଥିଲି ସାରଥୀ ଗୋଟେ ଅଭିନୟ କରୁଥିଲି ମୁଁ ସାରଥୀ ବାବାଙ୍କ ଭକ୍ତ ନୁହଁ ତାମାନେ ମୁଁ ସେଇଭଳିଆ ଗୋଟେ ଛୁଟକାଟିଆ ବାବା ଆଉ ଅନାତି ବାବା ଅନାତି ଦେଖୁଆ ଅନାତି ବାବା ମୁଁ ଆଉ ଆଚ୍ଛା ତମେ ଯଦି ବାବା ଏ ଢାବାରେ ତମର କାମ କଣ ପୁଣି ସେ ଡେଞ୍ଜର ଜୋନ ଭିତରେ ପଶିଥିଲ କାହିଁକି ଜ୍ଞାନ ଅର୍ଜନ କରିବା ପାଇଁ ସେ ଧନ୍ଦାବାନୀ ମାନଙ୍କ ପାଖରେ ତମର କି ଜ୍ଞାନ ସଂସାର ଜ୍ଞାନ ସଂସାର ଜ୍ଞାନ କଣ ବୁଝିପାରୁନାହାନ୍ତି ଆଚ୍ଛା ତମେ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଥିବ ଶଙ୍କରାଚାର୍ଯ୍ୟ କଣ କଲେ ନା ଭାରତ ସାରା ସବୁ ବୁଲି ସବୁ ପଣ୍ଡିତ ମାନଙ୍କୁ ପରାସ୍ତ କରିକି ଆଗେଇ ଚାଲିଥାନ୍ତି ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ ତାକୁ ସେ ପରାସ୍ତ କରିଦେଲେ ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀ ପାଖରେ ସେ ହାରିଗଲେ ସଂସାର ଜ୍ଞାନ ଅର୍ଜନ କରିନାହାନ୍ତି ଉଦୟ ଭାରତୀ ପଚାରିଲେ ଆଚ୍ଛା ଶଙ୍କରାଚାର୍ଯ୍ୟ କହିପାରିବେ ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମ କଳା ଥାଏ এইটা গোটে প্রশ্ন জুলির পূর্ণমীরে পাদরে রোজির প্রতিপদারে আঁঠে আর মন্দাকিনীর জঙ্ঘরে ସେ 4 ଦିନ ସମୟ ମାଗିଲେ ସେଇ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି ସେ ରାଜ୍ୟର ରାଣୀ ମାନଙ୍କ ସହିତ ତମେ ଆମକୁ କାହିଁ ଶୁଣଉଛ ମୁଁ ଶୁଣିବା କଥା ମୁଁ ଜଣେ ଆଜନ୍ମ ବ୍ରହ୍ମଚାରୀ ମାନେ ଗୋଟେ ଛୁଟକୁଟିଆ ମିନି ବାବା ଆଉ ଗୋଟେ ମିନି ବାବା ମୁଁ ସେଇ ସଂସାର ଜ୍ଞାନ ଅର୍ଜନ କରିବା ପାଇଁ ମୁଁ ଖବର ପାଇକି ପବନ ବାବୁଙ୍କ ପଞ୍ଜାବୀ ଢାବାକୁ ଆସିଛି ମୁଁ ଜଣେ ସଂସାର ଜ୍ଞାନ ଅର୍ଜନ କରିବା ପାଇଁ ଜଣେ ଲେଡିଜ କି ନେବି ছড়া বাবা হইকি ঢাবা ভিতরে পচিকি বটিকা খাইকি হাগু কামাইকি ছড়া এটি নারী খোঁজুছ চার ছড়া থানা আদি তোতে থানারে ঘুরে চার ছড়া থানা ମୁଁ ଜଣେ ମିନି ବାବା মিনি চার ছড়া থানা ମୁଁ ଗୋଟେ ଜ୍ଞାନ ଅର୍ଜନ କରିବି ଜ୍ଞାନ ଅର୍ଜନ କରିବା ପାଇଁ ନେଉଛି ମୁଁ ତମେ ତ ମତେ ସେଇ କଥା ଆଗରୁ କହିଥାନ୍ତ ତମେ କିଛି ଜାଣିନ ଘୁଷିରେ ପଶିଗଲ ତାର ପଡୁଛି ଖାଇଦେଇଥିଲି ଛାଡ଼ କଥା ଆଉ ମୁଁ 15 ଦିନ ପାଇଁ ଜଣେ ଲେଡିଜ କି ନେବି ତାପରେ ସଂସାର ଜ୍ଞାନ ଅର୍ଜନ କରି ସାରିଲା ପରେ ମୁଁ ପୁଣି ରିଟର୍ନ କରିଦେବି ଯାହା ପଇସା ନବ ମୁଁ ଦେବି ହଁ ମୁଁ ଗଲେ ଜ୍ଞାନ ଅର୍ଜନ କରୁଛି ଆଉ ଗୋଟେ ମିନି ବାବା ଆଉ ଆପଣ ତ ଆମର ପୁରାଣଟେ ଗରାକୁ ଏ ବାବା ଯିଆ ଲୋକ ଯଦି କହୁଛି 15 ଦିନ ନେବା କଥା ନଉ ତମ ପଇସା ତମେ କଥାବାର୍ତ୍ତା କର ବର୍ତ୍ତମାନ ତମର ଟେମ୍ପୋରାରୀ ସ୍ତ୍ରୀ ଆସିବେ ତମେ ସେ ଲୋକଟାକୁ ବେଡିଏ ସ୍ତ୍ରୀ ଆସିବ ସେ ମାଲ ଏବେ ବର୍ତ୍ତମାନ ଆସିବ ସେ ଯୋଉ ମାଲ ଓ ଭିଗିଚାନ୍ ଏ ଭାଇ ମୋର ପୁରୁଷ ଦରକାର ନାହିଁ ମୋର ଲେଡିଜ ନା ଆଉ ତମେ କଣ ଡାକୁଛ ଭିକି ଚେନ୍ କଣ ଚାଇନା ହିରୋ ଜ୍ୟାକି ଚେନ୍ ର ଭାଇ ସେ ଭାଇ ମୋ ଭଉଣୀ ଚେନ୍ଟା ହଉଛି ମାନେ ଟାଇଟେଲ ଜ୍ୟାକି ଚେନ୍ ହଉଛି ଭାଇ ଇଏ ଭିକି ଚେନ୍ ହଉଛି ଭଉଣୀ ରେଡି ଭିଗିଚାନ୍ ଓ ଭିଗିଚାନ୍ মাল
ନିଆଣ ହାତୁଡ଼ି ମାଗୁଛି କୋଣାର୍କ ମନ୍ଦିର ତିଆରି କରିବୁ କୋଉ ଟାଇପର ଲୋକ ତମେ କିଏ আর নি হাও আরে নি হাও মানে চাইনা ভাষারে হ্যালো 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 নি হাও হ্যাঁ দেখো চাইনা ভাষারে কোন নি হাও হ্যালো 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 নি হাও কোন আজি হবনি কোই টাইপর লোক তুমি আর কোন কজু আজি কোয়ানি কোন আরে ওয়াচিং ওয়ার্নিং মানে চাইনা ভাষা চাইনা ମୁଁ ତୁମକୁ ଭଲ ପାଏ ওয়াজিং ওয়ানি ମୁଁ ତ ତାକୁ ଡାଇରେକ୍ଟ ୱାଚିଂ କୋଆନି ୱାଚିଂ କୋଆନି ଏ ଚଳିବ ଚାଇନା ମାଲ ଚଳିବ ୟା ନାଁ ଭିକି ଚେନ୍ ରହିବନି କାହିଁ ନା ନା ଆଉ ତା ନାଁ ରହିବ ରାଧା রাধা ରାଧା ଦାଦା ମୁଁ ଏଠି ଅନାଦି হো হো ଶ୍ରୀକୃଷ୍ଣ হো ସେ ରାଧା ଆମର ଖାଲି ରାସଲୀଳା ଚାଲିବ ଆ